ଝାରସୁଗୁଡ଼ା ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲା। 10 ଦିନ ପରେ ବି ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ଫେଲ। ମା ଗୃହର କର୍ମଚାରୀ ଓ ଏନ୍ଜିଓ ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ଜେରା। ସିବିଆଇ ତଦନ୍ତ ଦାବିରେ ଅଟଳ ଲକ୍ଷ୍ମୀ ମାଝୀଙ୍କ ପରିବାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ 5 ତାରିଖରେ ଆଦିବାସୀ ମହାସଂଘର ରାୟଗଡ଼ା ବନ୍ଦ ଡାକରା। ରାୟଗଡ଼ା ଚନ୍ଦ୍ରପୁର ମା ଗୃହରେ କାମ କରୁଥିବା ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗକୁ 10 ଦିନ ବିତିଲାଣି। ଏଯାଏଁ କାହାରିକୁ ଧରିବାରେ ସମର୍ଥ ହୋଇନାହିଁ ପୋଲିସ। ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱିତୀୟ ଦିନରେ ମା ଗୃହର 4 ଜଣ ମହିଳା କର୍ମଚାରୀ, ଏନ୍ଜିଓ ସଂସ୍ଥାର ନିର୍ଦ୍ଦେଶକଙ୍କ ସମେତ ସନ୍ଦେହ ଘେରରେ ଥିବା 30ରୁ ଅଧିକ ଲୋକଙ୍କୁ ଜେରା କରିଥିବା ସୂଚନା ମିଳିଛି। ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ଟିମ୍ ମୁହଁ ଖୋଲୁନଥିବା ବେଳେ ନ୍ୟାୟ ମିଳିବା ନେଇ ଆଶଙ୍କାରେ ଅଛନ୍ତି ଲକ୍ଷ୍ମୀଙ୍କ ପରିବାର। ସେଥିପାଇଁ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଲକ୍ଷ୍ମୀଙ୍କ ବାପା କହିଛନ୍ତି ଝିଅକୁ ଚନ୍ଦ୍ରପୁର ମା ଗୃହରେ କାର୍ଯ୍ୟରତ ଡାକ୍ତର ମଦ ପିଇ ଅସଦାଚରଣ କରୁଥିଲେ। ଏନ୍ଜିଓର ନିର୍ଦ୍ଦେଶକ ଲକ୍ଷ୍ମୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ଲକ୍ଷ୍ମୀ ଆସନ୍ତା ଜାନୁଆରୀ ମାସରୁ ଚାକିରି ଛାଡ଼ିବା କଥା କହୁଥିଲେ, କିନ୍ତୁ ତା ପୂର୍ବରୁ ତାଙ୍କୁ ହତ୍ୟା କରାଗଲା ଏବଂ ଆତ୍ମହତ୍ୟାର ରୂପ ଦେବାକୁ ପୋଡ଼ି ଦିଆଗଲା। ଟିକେ ଶୁଣିଥିଲି ମୁଁ ଏମିତି ଯେ ମହାପାତ୍ର ତ ସେ ଟର୍ଚର କରି ଆସୁଥିଲା, ସେଟା ଆଗରୁ ପ୍ରମାଣ ଜାଣୁଛି ମୁଁ। ଆହୁରି ପୁଣି 2ଟା ଡକ୍ଟର ସେଠି ବି ପିଆପି କରି ବି ରହୁଛନ୍ତି ବୋଲି କହିବାରୁ, ସେ ଭିତରେ ୟଙ୍ଗ ମାନେ ଅଛନ୍ତି ତ କାଳେ କେତେବେଳେ ସେମାନେ ହାତ ହୋଇଥିଲେ କାହିଁକି ବୋଲି ମୋର ଡାଉଟ୍ ଅଛି। ମୁଁ କ୍ରାଇମବ୍ରାଞ୍ଚ ଉପରେ ସନ୍ତୁଷ୍ଟ ନାହିଁ ଆଜ୍ଞା, କାହିଁକି ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସେମିତି କ୍ରାଇମବ୍ରାଞ୍ଚ ଆସିକରି ତଦନ୍ତ କରିଛି, କେଉଁଠି ବି ସଫଳ ପାଇନାହିଁ। ତେଣୁ ମୋର ସିବିଆଇ ତଦନ୍ତ ପାଇଁ ମୋର ଦାବି ଅଛି। ସେପଟେ ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ। ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଆଦିବାସୀଙ୍କ ଉପରେ ଅତ୍ୟାଚାର। 2010ରେ ଆଦିବାସୀ ନେତା ଭାଗିରଥୀ ମଣ୍ଡଙ୍ଗୀଙ୍କୁ ହତ୍ୟା, 2019ରେ ପୁରୁଷୋତ୍ତମ ଗମାଙ୍ଗଙ୍କୁ ହତ୍ୟା ମାମଲାରେ ଏଯାଏଁ ମିଳିନାହିଁ ନ୍ୟାୟ। ଏବେ ଲକ୍ଷ୍ମୀଙ୍କ ବାପା ସିବିଆଇ ତଦନ୍ତ ଦାବି କରୁଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ମାମଲା ଚପାଇ ଦେବାକୁ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଆସନ୍ତା 5 ତାରିଖରେ ରାୟଗଡ଼ା ବନ୍ଦ ଡାକରା ଦେଇଛି ଜିଲ୍ଲା ଆଦିବାସୀ ମହାସଂଘ। ଏ ମାଟିର ଗୋଟେ ଆଦିବାସୀ ଭଉଣୀ ଲକ୍ଷ୍ମୀ ମାଝୀଙ୍କୁ ଚନ୍ଦ୍ରପୁରରେ ମା ଗୃହରୁ ମାତ୍ର ପାଖେ କିଛି ଦୂରରେ ତାକୁ ହତ୍ୟା କରାଯାଇଥିଲା। ତାର ପ୍ରତିବାଦରେ ଆଜି ଜିଲ୍ଲା ଆଦିବାସୀ ମହାସଂଘ ଆମେ 5 ଜାନୁଆରୀ 2024 ମସିହାରେ ରାୟଗଡ଼ା ବନ୍ଦ ପାଇଁ ଡକରା ଦେଇଛୁ। ଜିଲ୍ଲା ପୋଲିସ ପ୍ରଶାସନ ଫେଲ୍ ମାରିଛି, ଯେଉଁଟା କ୍ରାଇମବ୍ରାଞ୍ଚ ବି ଫେଲ୍ ମାରିଛି, ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସ୍ୱର୍ଗତ ଭାଗିରଥୀ ମାଣ୍ଡାଙ୍କୀଙ୍କୁ ଦୀର୍ଘ 13 ବର୍ଷ ହୋଇଗଲାଣି, ତାହାର କେସ୍ ଆଜି ପର୍ଯ୍ୟନ୍ତ କୌଣସି ସେହି କେସ୍ରେ କାହାକୁ ଗିରଫ କରାଯାଇନି। ତାର ପ୍ରତିବାଦ ଏବଂ ଲକ୍ଷ୍ମୀ ମାଝୀଙ୍କର ହତ୍ୟାର ପ୍ରତିବାଦରେ ଆସନ୍ତା 5 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। ଏପଟେ ମାମଲା ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଲକ୍ଷ୍ମୀ ମାଝୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ବିଜେଡିର ପୂର୍ବତନ ଜିଲ୍ଲା ସଭାପତିଙ୍କ ଭଣଜା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ 24 ଘଣ୍ଟା ଭିତରେ ଗିରଫ କରିଥିଲା ପୋଲିସ, କିନ୍ତୁ ଏବେ ଲକ୍ଷ୍ମୀଙ୍କ ପରିଜନଙ୍କ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ପୋଲିସ 8 ଦିନ ଧରି ହାତ ବାନ୍ଧି ବସିଥିଲା ବୋଲି କହିଛି ଯୁବ କଂଗ୍ରେସ। ଯଦି ଶାସକ ଦଳର ଯଦି କ'ଣ ମ୍ୟାଟର ଯଦି ହେଇଥାନ୍ତା, ସରକାର ତାକୁ ଉତ୍ତମ ପଦକ୍ଷେପ ନେଇକି 24 ଆୱାର୍ସରେ ସଲ୍ଭ କରୁଛନ୍ତି। ମାତ୍ର ଲକ୍ଷ୍ମୀ ମାଝୀ ପାଇଁ, ଆମର ଗୋଟେ ଆଦିବାସୀ ମହିଳା ପାଇଁ ସରକାରଙ୍କର ଏପରି ଘୃଣ୍ୟ ନଜରରେ ଦେଖିବାଟା ଏହା ଦଣ୍ଡନୀୟ ଅପରାଧ ନିଶ୍ଚୟ। ଏହାକୁ ଯୁବ କଂଗ୍ରେସ କୁଣପୁର ନିର୍ବାଚନ ମଣ୍ଡଳୀ ଏହାକୁ ଦୃଢ଼ ବିରୋଧ କରୁଛି। ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀଙ୍କୁ ହସ୍ପିଟାଲ ପରିସରରେ ଜାଳିଦେଲେ କେହି କେମିତି ଜାଣିପାରିଲେନି ତାହା ଏବେ ବଡ଼ ପ୍ରଶ୍ନ। ରାଜ୍ୟରେ ମହିଳାଙ୍କ ଉପରେ ହିଂସା ଓ ନିର୍ଯାତନା ଘଟଣା ବଢ଼ି ଚାଲିଥିବା ବେଳେ ଦଣ୍ଡବିଧାନ ହାର କମିଛି। ପ୍ରମାଣ ଯୋଗାଡ଼ରେ ପୋଲିସ ଫେଲ୍ ମାରୁଥିବାରୁ ମହିଳା ନିର୍ଯାତନାରେ ଓଡ଼ିଶାର ଦଣ୍ଡବିଧାନ ହାର ମାତ୍ର 9.2%। ରାୟଗଡ଼ାରୁ ଗୁପ୍ତେଶ୍ୱର କୌଶଲ୍ୟ, ଗଣେଶ ରାଉତ ଓ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।